ଛୋଟ ବଗିଚାର ଦୃଶ୍ୟ ଆମ ଛାତ ଉପରେ। ପ୍ରାୟ ସବୁ ଗଛରେ ଫୁଲ ଫୁଟିଗଲାଣି। ପିଙ୍କ କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ରଙ୍ଗର ଡାଲିଆ ୟେଲୋ କଲର୍। ଇଏ ଗୋଟେ ପ୍ରକାର ଫୁଟୁଛି। ସବୁଠାରୁ ବଡ଼ ଡାଲିଆ। ଇଏ ଗୋଟେ ରଙ୍ଗରେ ୟେଲୋ ହ୍ୱାଇଟ୍ ମିକ୍ସ। এইটা ଗୋଟେ ବଡ଼ ଫୁଲ ହବ। ଆଉ କଢ଼ଟା ହେଇଛି। ଏଇଟା ଗୋଟେ ରେଡ୍ କଲର୍। ଏଟା ବି ଗୋଟେ ପ୍ରକାର। ବିଭିନ୍ନ ପ୍ରକାର ଫୁଲ ଫୁଟିଛି। ଏଟା ଗୋଟେ ହଳଦିଆ ସେବତୀ ଧଳା। ঠিক আছে।